ଜୟ ଜଗନ୍ନାଥ ପିଲାମାନେ। ପ୍ରଥମେ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସୁସ୍ୱାଗତ। ଆମେ ଜାଣିଛନ୍ତି, ସୁରଭି 2024 କାର୍ଯ୍ୟକ୍ରମର ପ୍ରତିଯୋଗିତା ବିଷୟମାନ ସବୁ ଆସିଯାଇଛି। ତାହାର ବକ୍ତୃତା ପ୍ରତିଯୋଗିତାର ଶୀର୍ଷକ ରହିଛି "ହଜିଯାଇଥିବା ଲୋକକଳାର ବିକାଶରେ ମୋର ଭୂମିକା"। ତେଣୁ ଚାଲନ୍ତୁ ପିଲାମାନେ, ଆଉ ଡେରି ନକରି ଏଇ ବିଷୟକୁ ଜାଣିବା। ଏହିପରି ଆରମ୍ଭ କରିବା। ସମାଦରଣୀୟ ସଭାପତି ମହୋଦୟ, ପୂଜ୍ୟ ଶିକ୍ଷକ ମଣ୍ଡଳୀ, ଉପସ୍ଥିତ ଭାଇ ଓ ଭଉଣୀମାନେ, ଆଜି ଚାଲିଥିବା ବକ୍ତୃତା ପ୍ରତିଯୋଗିତାର ଶୀର୍ଷକ "ହଜିଯାଇଥିବା ଲୋକକଳାର ବିକାଶରେ ମୋର ଭୂମିକା" ବିଷୟରେ ମୁଁ ମୋର ବକ୍ତବ୍ୟ ପ୍ରକାଶ କରିବାକୁ ଯାଉଛି। ଉତ୍କର୍ଷ କଳାର ରାଜ୍ୟ ଆମ ଉତ୍କଳ। ଭାଷା, ସଂସ୍କୃତି ଓ ସଂହତିର ନିଆରା ପରିଚୟ ଏହି ଓଡ଼ିଶା ରାଜ୍ୟ। ଏହାର ପ୍ରତି କୋଣ ଅନୁକୋଣରେ କଳା, ଲୋକକଳାର ଝଲକ ରହିଛି। ଲୋକକଳା କହିଲେ ମୁଖ୍ୟତଃ କାର୍ଯ୍ୟାତ୍ମକ ବା ଉପଯୋଗିତାବାଦୀ ଦୃଶ୍ୟକଳାକୁ ବୁଝାଏ, ଯାହା ବିନା ଯାନ୍ତ୍ରିକ ବା ସୀମିତ ଯାନ୍ତ୍ରିକ ସହାୟତାରେ ନିର୍ମିତ ବା ପ୍ରଦର୍ଶିତ ହୋଇଥାଏ। 2011 ମସିହା ଠାରୁ ଗବେଷଣା କରି ଓଡ଼ିଶାରେ 471ଟି ଲୋକକଳାକୁ ଚିହ୍ନଟ କରାଯାଇଛି, ଯେପରିକି ଗୋଟିପୁଅ ନୃତ୍ୟ, ଛଉ ନୃତ୍ୟ, ଘୁମୁରା, ବାଘନାଚ, ଡାଲଖାଇ, ରସକେଳି, ପାଲା, ଦାସକାଠିଆ, ଗୀତିନାଟ୍ୟ, ପଟ୍ଟଚିତ୍ର, ଦଣ୍ଡନାଚ, ଯୋଡ଼ିଶଙ୍ଖ, ହସ୍ତତନ୍ତ୍ର, ପାଷାଣ କଳା ଆଦି, ଯାହାକି ଆଜି ପ୍ରାୟ ଓଡ଼ିଶାର ପୁରପଲ୍ଲୀରେ ହଜିବାକୁ ବସିଲାଣି। ବର୍ତ୍ତମାନ ମୁଁ ଏକ ଛାତ୍ର। ହଜିଯାଇଥିବା ଲୋକକଳା ବିକାଶରେ ମୋର ଆଦ୍ୟ ଭୂମିକା ରହିବ କି ମୁଁ ଆମର ସଂସ୍କୃତି ଓ ଲୋକକଳା ସମ୍ବନ୍ଧରେ ପର୍ଯ୍ୟାପ୍ତ ଜ୍ଞାନ ଆହରଣ କରିବା, କାରଣ କୌଣସି ବିଷୟରେ ଜ୍ଞାନ ବିନା ତା ଉପରେ ଆମେ କାମ କରିପାରିବା ନାହିଁ। ସେଥିପାଇଁ ମୁଁ ବିଦ୍ୟାଳୟ ପାଠାଗାର ଯାଇ ତତ୍ ସମ୍ବନ୍ଧୀୟ ପୁସ୍ତକମାନ ପଢ଼ିବା ସହ ଇଣ୍ଟରନେଟ୍ର ସାହାଯ୍ୟ ନେଉଅଛି। ଦ୍ୱିତୀୟରେ, ଲୋକକଳାର ପ୍ରଚାର ପ୍ରସାର। ଲୋକକଳା ସମ୍ବନ୍ଧିତ କାର୍ଯ୍ୟକ୍ରମ, ଯେପରିକି ଜୁନ 14 ଲୋକକଳା ଦିବସ, ଏବେ ପ୍ରଚଳିତ ସୁରଭି କାର୍ଯ୍ୟକ୍ରମ, ଜିଲ୍ଲାସ୍ତରୀୟ ଲୋକନୃତ୍ୟ ଆଦିରେ ଅଂଶଗ୍ରହଣ କରି ଲୋକ କରିବା ସହ ଲୋକକଳା ପ୍ରଦର୍ଶିତ ହେଉଥିବା କାର୍ଯ୍ୟକ୍ରମ ତଥା ଲୋକକଳା ଗ୍ରାମ ଭ୍ରମଣ କରି ତାର ଫଟୋ, ଭିଡ଼ିଓ ଆଦି ସୋସିଆଲ ମିଡ଼ିଆରେ ଛାଡ଼ି ଏହାର ପ୍ରଚାର ପ୍ରସାର କରିବା। ତୃତୀୟରେ, ଲୋକକଳା ଦ୍ରବ୍ୟମାନ କ୍ରୟ କରି ବ୍ୟବହାର କରିବା, ଯେପରିକି ପାଷାଣ ନିର୍ମିତ ମୂର୍ତ୍ତି, ତନ୍ତ ନିର୍ମିତ ବସ୍ତ୍ର, ପଟ୍ଟଚିତ୍ର, ରେଶମ ଲୁଗା, ମୃତ୍ତିକା ପାତ୍ର ଆଦି। ଚତୁର୍ଥରେ, ଆମ ଅଞ୍ଚଳରେ ଯେକୌଣସି ଆନୁଷ୍ଠାନିକ କାର୍ଯ୍ୟକ୍ରମ ହେଲେ ସେହି କାର୍ଯ୍ୟକ୍ରମରେ ଆଧୁନିକ ମେଲୋଡ଼ି, ଡିଜେ ପରିବର୍ତ୍ତେ ଲୋକକଳା, ନୃତ୍ୟ, ବାଦ୍ୟ, ନାଟକ ଆଦି ପ୍ରଦର୍ଶନ କରିବା ପାଇଁ ଅନୁଷ୍ଠାନର ସଭାପତି ତଥା ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟଙ୍କୁ ଅନୁରୋଧ କରିବି, ଯାହାଦ୍ୱାରା ଲୋକକଳାକାରୀମାନଙ୍କୁ କିଛି ପ୍ରୋତ୍ସାହନ ମିଳିପାରିବ। ପଞ୍ଚମରେ, ଲୋକକଳା ବିକାଶ ପାଇଁ ଯେଉଁ ରାଜ୍ୟ କଳା ସଂସ୍କୃତି ସଂଘ, ଜିଲ୍ଲା କଳା ସଂସ୍କୃତି ସଂଘ, ବ୍ଲକ କଳା ସଂସ୍କୃତି ସଂଘ ତଥା ନଗର କଳା ସଂସ୍କୃତି ସଂଘ ରହିଛି, ସେହି ବିଷୟରେ କଳାକାରୀମାନଙ୍କୁ ଅବଗତ କରାଇବି, ଯାହାଫଳରେ ସେମାନେ ଆର୍ଥିକ ସହାୟତା ସ୍ୱରୂପ କଳାକାର ଭତ୍ତା ପାଇପାରିବେ। ଷଷ୍ଠରେ, ମୋର ସ୍ୱପ୍ନ କି ମୁଁ ବଡ଼ ହେଲେ ଲୋକକଳା ସୁରକ୍ଷା ତଥା ବିକାଶ ପାଇଁ ଯେଉଁ ବିଭାଗ ରହିଛି, ସେଠାରେ ଉଦ୍ୟୋଗ ରୂପେ କାର୍ଯ୍ୟ କରିବି, ଯାହାଫଳରେ ଲୋକକଳା ବିକାଶରେ ମୋର ଯୋଗଦାନ ପୂର୍ଣ୍ଣ ରୂପେ ଦେଇପାରିବି। ତେଣୁ ଏହିପରି ଭାବରେ ହଜିଯାଇଥିବା ଲୋକକଳାର ବିକାଶ ପାଇଁ ମୋର ଗୁଣ୍ଡୁଚି ମୂଷା ପରି ଭୂମିକା ରହିବ। ଆମେ ସମସ୍ତେ ପ୍ରଚେଷ୍ଟା କଲେ ହିଁ ଲୋକକଳା ପୁଣି ଜନ ସମାଦୃତ ହୋଇପାରିବ ଆଉ ଆମ କଳା ସଂସ୍କୃତି ବଞ୍ଚି ରହିବ, ଯାହା ପାଇଁ ଓଡ଼ିଶା ସାରା ବିଶ୍ୱରେ ପରିଚିତ। ତେଣୁ ଜାଗରେ ଜାଗରେ ଓଡ଼ିଶା ଗଣ, ଲୋକକଳାକୁ ଫେରାଇ ଆଣ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।